ଆଜି ରିଲିଜ୍ ହୋଇଛି ଓଲିଉଡ୍ ମୁଭି ଜଷ୍ଟ ମହବତ୍। ଆକ୍ସନ୍ ଷ୍ଟାର ଆକାଶକୁ ପ୍ରଥମ ଥର ଲାଗି ଦର୍ଶକ ଏକ ରୋମାଣ୍ଟିକ୍ ଅନ୍ଦାଜରେ ଦେଖିବାକୁ ପାଇଛନ୍ତି। ଆଲ ଓ ମୋର କଣ୍ଢେଇ ଏବଂ ଶପଥ ପରେ ଏହା ହେଉଛି ତାଙ୍କର ତୃତୀୟ ଫିଲ୍ମ। ତାଙ୍କ ବିପକ୍ଷରେ ଅଛନ୍ତି ଷ୍ଟାଇଲିଷ୍ଟ ଅର୍ଚ୍ଚିତା। ଲଭ୍ ରୋମାନ୍ସ ସାଙ୍ଗକୁ କମେଡ଼ିରେ ଭରପୁର ଏହି ଫିଲ୍ମ ପୂଜା ବଜାରକୁ ସରଗରମ କରିବାର ଆଶା ରହିଛି। ଫିଲ୍ମରେ ରହିଛି 5ଟି ମନଛୁଆ ଗୀତ ଯାହା ସୁଟିଂ ହୋଇଛି ଅଲଗା ଅଲଗା ଲୋକେସନ୍ରେ। ଫିଲ୍ମର ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ଅଭିଜିତ ମଜୁମଦାର ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ କେ ମୁରଲୀଧରନ୍। ଜଷ୍ଟ ମହବତ୍ ଫିଲ୍ମର ପ୍ରିମିୟର ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋଈ। ପ୍ରଭାତ, ଜଷ୍ଟ ମହବତ୍କୁ ବର୍ତ୍ତମାନ ସୁଦ୍ଧା ରେସ୍ପନ୍ସ କେମିତି, ଦର୍ଶକ ଏହାକୁ କେମିତି ଗ୍ରହଣ କରିଛନ୍ତି ଏବଂ ଦୀର୍ଘଦିନ ପରେ ଗୋଟେ ରୋମାଣ୍ଟିକ୍ ଅନ୍ଦାଜରେ ଆସୁଛନ୍ତି ଆକାଶ ଏବଂ ଷ୍ଟାଇଲିଷ୍ଟ ଅର୍ଚ୍ଚିତା ବି ସାଙ୍ଗରେ। ଆଜି ହେଉଛି ଗଣେଶ ପୂଜା ଏବଂ ପବିତ୍ର ଗଣେଶ ପୂଜା ଅବସରରେ ବଜାରକୁ ଆସିଛି ନୂଆ ଓଡ଼ିଆ ଫିଲ୍ମ ଜଷ୍ଟ ମହବତ୍। ଅର୍ଚ୍ଚିତା ଏବଂ ଆକାଶଙ୍କ ଯୋଡ଼ିକୁ ଲୋକମାନେ ବେଶ୍ ପସନ୍ଦ କରିଛନ୍ତି। ଗୀତ ଗୁଡ଼ିକ ମଧ୍ୟ ମନଛୁଆଁ ହେଇଛି। ଆମ ସହିତ ଅର୍ଚ୍ଚିତା ଏବଂ ଆକାଶ ଦୁଇ ଜଣ ଯାକ ଅଛନ୍ତି। ପ୍ରଥମେ ଆମେ ଆକାଶଙ୍କ ପାଖକୁ ଯିବା ଯିଏକି ଫିଲ୍ମର ହିରୋ ଅଛନ୍ତି। ଆକାଶ କ'ଣ କହିବେ ଜଷ୍ଟ ମହବତ୍ ଫିଲ୍ମ କିଛି ଅଲଗା ଲାଗୁନି ଟାଇଟଲ୍? ପ୍ରଥମେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜଷ୍ଟ ମହବତ୍ ନା ଯେମିତି ଶୁଣୁଛନ୍ତି ଗୋଟେ ସୁନ୍ଦର ରୋମାଣ୍ଟିକ୍ ଫିଲ୍ମ, ମ୍ୟୁଜିକାଲ ଲଭ୍ ଷ୍ଟୋରି ଏବଂ ଜଷ୍ଟ ମହବତ୍ରେ ଆମେ ଗୋଟେ ମେସେଜ୍ ନେଇକି ଆସିଛୁ ଯେ ମହବତ୍ ହିଁ ଦରକାର, ପ୍ରେମ ହିଁ ଦରକାର ଏବଂ ଅର୍ଚ୍ଚିତା ଏବଂ ମୁଁ ସାରା ଓଡ଼ିଶାକୁ ପ୍ରେମରେ ବୁଡ଼ାଇବାକୁ ଆସିଛୁ। ବିଶେଷ କରି ଏ ଫିଲ୍ମଟିକୁ ପ୍ରଯୋଜନା କରିଦେଇଛନ୍ତି କଲ୍ୟାଣ ସୁନ୍ଦର ଛୋଟରାୟ ସାର୍ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ କେ ମୁରଲୀଧରନ୍ ସାର୍, ଯିଏକି ଅତୀତରେ ବହୁତ ସୁପରହିଟ୍ ଫିଲ୍ମ ଦେଇଛନ୍ତି, ବହୁତ ସୁନ୍ଦର ଡିରେକ୍ଟର ଏବଂ ମ୍ୟୁଜିକ୍ ଯେମିତି ଆପଣ ଶୁଣୁଛନ୍ତି ଅଲରେଡ଼ି ହିଟ୍ ହୋଇସାରିଲାଣି ଅଭିଜିତ ମଜୁମଦାରଙ୍କ ମ୍ୟୁଜିକ୍। ଏବଂ ବିଶେଷ କରି ଅର୍ଚ୍ଚିତା ଏବଂ ମୁଁ ଆସୁଛୁ ସାରା ଓଡ଼ିଶାକୁ ପ୍ରେମରେ ବୁଡ଼ାଇବା ପାଇଁ। ଜଷ୍ଟ ମହବତ୍ର ଗୋଟିଏ ପାର୍ଟ ଆକାଶ, ଆଉ ଗୋଟିଏ ପାର୍ଟ ଅର୍ଚ୍ଚିତା। ଗୋଟେ ପାର୍ଟ ସରିଲା ପରେ ପୁଣି ଅର୍ଚ୍ଚିତାଙ୍କ ପାଖକୁ ଆସିବା। ଅର୍ଚ୍ଚିତା କ'ଣ କହିବେ, କେମିଷ୍ଟ୍ରି କେମିତି ଜମିଛି ଆକାଶ? ପ୍ରଥମେ ସମସ୍ତଙ୍କୁ ଗଣେଶ ପୂଜାରେ ବହୁତ ଅଭିନନ୍ଦନ, ନୂଆଖାଇ ଜୁହାନ ମଧ୍ୟ। ସେଇଟା ତ ଅଡିଏନ୍ସ କହିବେ ଆକାଶ ଆଉ ମୋତେ ମୋର କେମିଷ୍ଟ୍ରି କେମିତି ପସନ୍ଦ ଆସିଛି, ବଟ୍ ଡେଫିନେଟ୍ଲି ବହୁତ ମହବତ ବାଣ୍ଟିବାକୁ ଚାହୁଁଛୁ, ବହୁତ ମହବତ ପାଇବାକୁ ଚାହୁଁଛୁ। କ୍ୟାରେକ୍ଟର ମଧ୍ୟ ଯଦି ମୁଁ କହିବି ମୋ କ୍ୟାରେକ୍ଟର କଥା, ତାହେଲେ ଗୋଟେ ଏମିତି କ୍ୟାରେକ୍ଟର ଯେଉଁଟାକି 3 ଘଣ୍ଟା ଭିତରେ ଆପଣଙ୍କୁ ହସେଇବ ବି କନ୍ଦେଇବ ବି, ସୋ ବହୁତ ଡିଫିକଲ୍ଟ ଥିଲା ଏମିତି ଗୋଟେ କ୍ୟାରେକ୍ଟର କରିବାକୁ। ସମସ୍ତଙ୍କ ଡ୍ରିମ୍ ଥାଏ ଆଉ ମୁରଲୀଧରନ୍ ଜୀଙ୍କର ଡିରେକ୍ସନ୍ ଅଣ୍ଡରରେ ହୋପ୍ଫୁଲି ମୋ କ୍ୟାରେକ୍ଟରକୁ ଭଲ ଭାବରେ ଫୁଟେଇ ପାରିଛି ମୁଁ। ଅର୍ଚ୍ଚିତା କ'ଣ କହିବା, ଯେଉଁଭଳି ଭାବରେ କ୍ୟାରେକ୍ଟର ରହିଛି ତୁମର, ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର? ୟେସ୍, ଡେଫିନେଟ୍ଲି ଅଲଗା ଟାଇପ୍ର ତ ଅଛି, ବିକଜ୍ ଲାଷ୍ଟ କିଛି ଦିନ ହେବ ଓନ୍ଲି ଲାଇଟ୍ କରୁଥିଲି, ଟିକେ କମେଡ଼ି ଆଣ୍ଡ ରୋମାନ୍ସର ଓନ୍ଲି ଥିଲା, ବଟ୍ ଏଥିରେ କମେଡ଼ି ଅଛି, ରୋମାନ୍ସ ତ ବହୁତ ଅଛି ଆଣ୍ଡ ତା ସହିତ ଯେତେବେଳେ ବିଟ୍ରେ କରୁଛି ଅର୍ ବେଶୀ କିଛି ରିଭିଲ୍ କରିବି ନାହିଁ, ଜଷ୍ଟ ଫର୍ଷ୍ଟ ଡେ ଯେଉଁମାନେ ଦେଖିନାହାନ୍ତି ଶୀଘ୍ର ଆସିକି ହଲ୍ରେ ଦେଖନ୍ତୁ, ଏହିଁ ଚାହିଁବି। ଆଣ୍ଡ ଇଟ୍ସ ଅ ୱେଲ୍ ମେଡ୍ ଫିଲ୍ମ, ସେଇଟା ପ୍ରଥମ କଥା। ଗୋଟେ ବର୍ଷ ଧରିକି ପ୍ରଡକ୍ସନ୍ ହାଉସ୍ର ସପୋର୍ଟ ସହିତ ଗୋଟେ ବର୍ଷ ଧରିକି ମେକିଂ ହେଇଛି, ସୋ ୟୁଜୁଆଲି ଏମିତି ଟିକେ କମ୍ ଦେଖିବାକୁ ମିଳେ, ସୋ ମେକିଂ ୱାଇଜ୍ ତ ଡେଫିନେଟ୍ଲି ବହୁତ ବଢ଼ିଆ ସୁନ୍ଦର ହେଇଛି ଫିଲ୍ମ। ଆକାଶ କ'ଣ କହିବା, ଫିଲ୍ମର ଗୀତ ଗୁଡ଼ିକ ଲୋକମାନଙ୍କର ବହୁତ ପସନ୍ଦ ହେଇଛି, କେତେ ଟାଇମ୍ ଦେଇଥିଲେ? ବହୁତ ସମୟ ଦେଇଛୁ ଗୀତ ଗୁଡ଼ିକ, ଏସ୍ କେ ମୁରଲୀଧରନ୍ ସାର୍ ଏବଂ ଆମ ପ୍ରଯୋଜକ ମଧ୍ୟ ବହୁତ ସମୟ ଦେଇଛନ୍ତି ଏବଂ ମ୍ୟୁଜିକ୍ ଡିରେକ୍ଟର ଯିଏ ଅଛନ୍ତି ସିଏ ମଧ୍ୟ ବହୁତ ସମୟ ଦେଇକି ମ୍ୟୁଜିକ୍ଟି ତିଆରି କରିଛନ୍ତି ଏବଂ ଗୀତ ଗୁଡ଼ିକ ମୁଁ କହିବି ଅଲରେଡ଼ି ସୁପରହିଟ୍ ହୋଇସାରିଲାଣି ଏବଂ ମୁଁ ଆଶା କରିବି ଯେ ଏ ବର୍ଷ ପୂଜା ବଜାରରେ ଧୁମ୍ ମଚାଇବ ଗୀତ ଗୁଡ଼ିକ। ନିଶ୍ଚିତ ଭାବରେ ଆମେ ଯଦି କହିବା ଫିଲ୍ମ ଯେଉଁ ଲୋକେସନ୍ ରହିଛି ଫିଲ୍ମ ଓଡ଼ିଶାରେ କେବଳ ସୁଟିଂ ହେଇଛି, କାହିଁକି ଓଡ଼ିଶା ପ୍ରାୟ ଆମେ ଫିଲ୍ମଟି ଓଡ଼ିଶାରେ ସୁଟିଂ କରୁଛୁ ଏବଂ ଗୀତର କିଛି ପର୍ସନ୍ ଓଡ଼ିଶା ବର୍ଡ଼ର୍ରେ କରିଛୁ, ସୋ ଫିଲ୍ମଟି କାହାଣୀ ଅନୁସାରେ ଏ ହିଁ ଦରକାର ଥିଲା ଏବଂ କାହାଣୀରେ ମୁଁ କହିବି ଭରପୁର ଟର୍ଣ୍ଣସ୍, ଟ୍ୱିଷ୍ଟ ଅଛି, ସସ୍ପେନ୍ସ ଅଛି, ଓଭରଅଲ୍ କହିବାକୁ ଗଲେ ଗୋଟେ ବଢ଼ିଆ ସୁନ୍ଦର ଏଣ୍ଟରଟେନିଂ ମୁଭି। ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ସୁନ୍ଦର ଏଣ୍ଟରଟେନମେଣ୍ଟ ମୁଭିକୁ ଭେଟି ଦେଇଛନ୍ତି। ଆମ ସହିତ ପ୍ରଡ୍ୟୁସର ଅଛନ୍ତି ଫିଲ୍ମର, ତାଙ୍କୁ ପଚାରି ବୁଝିବା ଆଜ୍ଞା କ'ଣ କହିବେ ଆପଣଙ୍କର ଏଇଟା ପ୍ରଥମ ଫିଲ୍ମ, ଆପଣ ନିଜେ କେତେ ଏକ୍ସାଇଟେଡ୍? ସବୁଠୁ ପ୍ରଥମ ସବୁ ଦର୍ଶକମାନଙ୍କୁ ଗଣେଶ ପୂଜାର ଅଭିନନ୍ଦନ। ଏଇଟା ଆମର ପ୍ରଥମ ମୁଭି, ଆଶା କରୁଛୁ ଦର୍ଶକମାନେ ତାକୁ ଭଲ ପସନ୍ଦ କରିବେ, ଆମକୁ ଏନକରେଜ୍ କରିବେ ଫ୍ୟୁଚର୍ରେ ମୁଭି ଆଣିବା ପାଇଁ। ଏଇଟା ଗୋଟେ ପିଓର ଲଭ୍ ଷ୍ଟୋରି ୱିଦାଉଟ୍ ଏନି ଭାଇଲେନ୍ସ ଆଉ ଫୁଲ୍ କମେଡ଼ି। ପୁରୁଣା ଯୋଡ଼ି ଆପଣ ନେଇ ପୁରୁଣା ଯୋଡ଼ି ଆଉ ଥରେ ରିଲାଞ୍ଚ ହେଉଛନ୍ତି ଆଉ ଦେ ଆର୍ ଦି ଆସେଟ୍ ଅଫ୍ ଦି ଅଲିଉଡ୍ ଇଣ୍ଡଷ୍ଟ୍ରି, ସୋ ଆମେ ଆଶା କରୁଛୁ ତାଙ୍କର ଭଲ ବହୁତ ବଡ଼ ଫ୍ୟୁଚର ଅଛି। କ'ଣ କହିବା, ଯେଉଁ ଆପଣ ଓଡ଼ିଶା ବାହାରକୁ ଯାଇନାହାନ୍ତି, ଓଡ଼ିଶା ଭିତରେ ଲୋକେସନ୍ରେ ସୁଟିଂ କରିଛନ୍ତି, କ'ଣ କହିବେ? ଆମର ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ଯେଉଁଟାକି ଲୋକ ଜାଣିବି ନାହାନ୍ତି, ତ ଆମକୁ ଏଠି ଯଦି ଆମକୁ ସେଗୁଡ଼ା ମିଳୁଛି ଆମେ ବାହାରକୁ କାହିଁ ଯିବା?
निश्चित भाव आप शुणुते ओडिशार लोकेसन विभिन्न लोकेसन भल भल जगार सुटिंग कराईार भल जगह रही जोटि की फिल्म सुटिंग हो पार आम सहित तो फिल्म डायरेक्टर अच्छा पचार बुझा आज्ञा कौन कहे आकाश आउ अर्चिता दुज को नहीं टफ थी दिज को दे आर ये फिल्म का असेट है बिकॉज ये दोनों नहीं तो ये फिल्म होने वाला नहीं है बिकॉज दैट टाइप ऑफ परफॉर्मेंस। अरे मैं फर्स्ट टाइम मैं बोला मेरा फर्स्ट टाइम लोग शुरू कर रहे था तो ये मामूल कैरेक्टर नहीं है, दो कैरेक्टर आकाश भाई अर्चिता मैडम दोनों का कैरेक्टर जिस लड़ा है मामूल कैरेक्टर हम लोग सब लोग बोलते हैं यस इट्स समथिंग डिफरेंट समथिंग डिफरेंट वो नहीं है इट्स समथिंग डिफरेंट ये सच बात है। सो आकाश भाई रो तीनटा रूप देखी पारिबी मैडम आकाश अर्चिता मैडम रो पाँचटा रूप देखी पारिबी कहीं से फर्स्ट प्रेम तापर चेंज प्रेम करपर नेगेटिव तापर रिलेस तापर सिंपति माने दैट टाइप ऑफ आकाश भाई रो तीनटा इनका पाँचटा फिल्म कौन टा मुख्य थीम रही जहाँ आप फोकस कर पैसा प्यार नहीं है पैसा के लगे प्यार मत करो पैसा के लगे प्यार मत करो प्यार प्यार है निश्चित आप शुणुते डायरेक्टर शुणुते प्रड्यूसर शुणुते आकाश और अर्चिता दुईज गोटे शुणुते कि भाव में लोक मान जो दर्शक मान रही से मन में एक्साइटमेंट अच्छी फिल्म को नहीं आ गीत गुड़िक पूर्वर हिट हिट हो जाए।